ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସନ୍ଧ୍ୟାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। କାର୍ଡ଼ କଟିଯିବା ଭୟରେ ଇ କେୱାଇସି ପାଇଁ ଲମ୍ବା ଲାଇନ୍। ଗାଁଠୁ ସହର ସବୁଠି ଇ କେୱାଇସି ପାଇଁ ଲମ୍ବା ଲାଇନ୍। ଇ କେୱାଇସି ନ କଲେ ରାସନ ସାମଗ୍ରୀ ହିତାଧିକାରୀଙ୍କୁ ମିଳିବନି। ଏନେଇ କଣ୍ଟ୍ରୋଲ ଡିଲରଙ୍କ ପାଖରେ ହିତାଧିକାରୀ ଲାଇନ୍ ଲଗାଉଛନ୍ତି। ହେଲେ ଡିଲରମାନେ 2G support machine ବ୍ୟବହାର କରୁଥିବାରୁ ଲିଙ୍କ ଫେଲ୍ ସମସ୍ୟା ଦେଖାଦେଉଛି, ଯେଉଁଥିପାଇଁ କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏମିତି ହେଲେ ମାସେ ମଧ୍ୟରେ ଇ କେୱାଇସି ପ୍ରକ୍ରିୟା କେମିତି ସରିବ ବୋଲି ତାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ସମୁଦ୍ରର ଲୁଣି ପାଣିରୁ ମିଳିବ ପିଇବା ପାଣି। ଏଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଏକ କମ୍ପାନୀ। ପ୍ରାଥମିକ ପର୍ଯ୍ୟାୟରେ ଲୁଣି ପାଣିକୁ ପରୀକ୍ଷା କରାଯିବ, ଏହାପରେ ନିଷ୍ପତ୍ତି ନିଆଯିବ ବୋଲି ବିଧାନସଭାରେ ସୂଚନା ଦେଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ଜାଲରେ ପଡ଼ିଲା ଗଦା ଗଦା ଇଲିସି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଇଲିସି। ମାଛ ନେବା ପାଇଁ ଦୀଘା ମାର୍କେଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲଘୁଚାପ ବର୍ଷା ପ୍ରଭାବରେ ପ୍ରଚୁର ଇଲିସି ଜାଲରେ ପଡ଼ିଥିବା ଜଣାପଡ଼ିଛି। ଗତ କିଛି ବର୍ଷ ଧରି ଜାଲରେ ଆଶାନୁରୂପକ ଇଲିସି ପଡ଼ୁନଥିବା କାରଣରୁ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ନିରାଶ ହୋଇଥିଲେ। ଚଳିତ ବର୍ଷା ଋତୁ ଆରମ୍ଭରେ ମଧ୍ୟ ସେଭଳି ଇଲିସି ଦେଖାଯାଉନଥିଲେ। କିନ୍ତୁ ଗତ 2 ଦିନ ଧରି ମତ୍ସ୍ୟଜୀବୀଙ୍କ ମୁହଁରେ ଇଲିସିକୁ ନେଇ ହସ ଫୁଟିଛି। ପରବର୍ତ୍ତୀ ଖବର, ବଦଳିଲା କ୍ଷୀର ପ୍ୟାକେଟର ରଙ୍ଗ। ମାର୍କେଟକୁ ଆସିଲା ଗେରୁଆ ରଙ୍ଗର ପ୍ୟାକେଟରେ ଓମ୍ଫେଡ୍ କ୍ଷୀର। ବଦଳିଛି ଓମ୍ଫେଡ୍ କ୍ଷୀର ପ୍ୟାକେଟର ରଙ୍ଗ। ମାର୍କେଟକୁ ବହୁଳ ଭାବେ ଆସିଲା ଗେରୁଆ ରଙ୍ଗ ପ୍ୟାକେଟରେ ନୂଆ ଓମ୍ଫେଡ୍ କ୍ଷୀର। ଏହାସହ କ୍ଷୀରର ଦାମ ଲିଟର ପିଛା 4 ଟଙ୍କା ବଢ଼ାଯାଇଛି। ଏପରିକି କ୍ଷୀର ପ୍ୟାକେଟରେ ଅଧ ଲିଟର ବଦଳରେ 450 ମିଲିଲିଟର ଦିଆଯାଇଛି। ଗୋଟିଏ ପଟେ କ୍ଷୀରର ପରିମାଣ କମିବା ଓ ଅନ୍ୟପଟେ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଶିକାରୀଙ୍କ ଦୌରାତ୍ମ୍ୟ। 10 ବର୍ଷରେ 41 ହାତୀଙ୍କୁ ହତ୍ୟା। ରାଜ୍ୟର ବିଭିନ୍ନ ଜଙ୍ଗଲରେ ବଢ଼ିବାରେ ଲାଗିଛି ଶିକାରୀଙ୍କ ଦୌରାତ୍ମ୍ୟ। ପ୍ରତିଦିନ ରାଜ୍ୟର ବିଭିନ୍ନ ଜଙ୍ଗଲରୁ ଜୀବଜନ୍ତୁଙ୍କ ଶିକାର ବୃଦ୍ଧି ପାଇଛି। ମୁଖ୍ୟତଃ ବାଘ ଓ ହାତୀଙ୍କୁ ଶିକାର କରାଯାଉଛି। ଦୁର୍ଘଟଣା, ବୟସାଧିକ ମୃତ୍ୟୁ ସାଙ୍ଗକୁ ବିଭିନ୍ନ ସମୟରେ ଏଭଳି ପଶୁଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। 10 ବର୍ଷରେ 41 ହାତୀଙ୍କୁ ହତ୍ୟା କରାଯାଇଛି। ଏନେଇ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉତ୍ତର ରଖିଛନ୍ତି। କେବଳ ହାତୀଙ୍କୁ ନୁହେଁ, 25 ବାଘକୁ ମଧ୍ୟ ଶିକାରୀ ହତ୍ୟା କରିଛନ୍ତି।